ଥରେ ଜଙ୍ଗଲରେ ବାଘଟି ଗୋଟିଏ ମଇଁଷିକୁ ଶିକାର କଲା। ଯେତିକି ଇଚ୍ଛା ସେତିକି ଖାଇଲା, ବାକିତକ ଛାଡ଼ି ଚାଲିଗଲା। ସେହି ବାଟ ଦେଇ ବିଲୁଆଟିଏ ଯାଉଥିଲା। ଭୋକରେ ଆଉଟୁ ପାଉଟୁ ହୋଇ ଶିକାର ଖୋଜୁଥିଲା। ହଠାତ୍ ତା ନଜର ପଡ଼ିଲା ଲାଲ ଟହଟହ ନଗଦା ଶିକାର ଉପରେ। ଭୋକରା ସମୟକୁ ବିରାଟ ମଇଁଷିର ନଗଦା ଶିକାର ଦେଖି ତା ପାଟିରୁ ଲାଳ ବୋହିଲା। ଆଉ ଡେରି ନ କରି ସିଧା ମଇଁଷି ଉପରକୁ ଡିଆଁ ମାରିଲା। କାଳେ ଅନ୍ୟ କେହି ବଡ଼ ଜୀବ ଆସିଯିବ, ମୁହଁରୁ ଆହାର ଯିବ। ଏଣୁ ରନ୍ଥି ବିଦାରି ଖାଇବାକୁ ଲାଗିଲା। ଏମିତି ଟାଉ ଟାଉ ଖାଉ ଖାଉ ତା ତଣ୍ଟିରେ ହାଡ଼ ଖଣ୍ଡେଟେ ଲାଗିଗଲା। ସେ ଆଉ ଖାଇପାରିଲା ନାହିଁ। ତାକୁ ଭାରି କଷ୍ଟ ହେଲା। ଯେତେ ଚେଷ୍ଟା କଲେ ସୁଦ୍ଧା ହାଡ଼ଟି ତା ତଣ୍ଟିରୁ ବାହାରିଲା ନାହିଁ। ଠିକ୍ ସେ କଥା ବି କହିପାରୁନଥିଲା। କାହାକୁ ବା ଡାକ ପକେଇବ? ଠିକ୍ ସେହି ସମୟରେ ସାରସଟିଏ ଯାଉଥିଲା। ସାରସକୁ ଦେଖି ବିଲୁଆ ବହୁ କଷ୍ଟରେ ଧୀରେ ଧୀରେ ଡାକିଲା, ସାରସ ଭାଇ, ମୋ ତଣ୍ଟିରେ ଗୋଟିଏ ହାଡ଼ ଲାଗିଯାଇଛି। ମୋ ତଣ୍ଟିରୁ ତମ ଥଣ୍ଟ ସାହାଯ୍ୟରେ ହାଡ଼ଟେ ବାହାର କରିଦିଅ, ମୁଁ ବଞ୍ଚିଯିବି। ସାରସ ବିଲୁଆ ପାଖକୁ ଆସିଲା। ବିଲୁଆ କହିଲା, ତମେ ମୋର ଉପକାର କଲେ ମୁଁ ତୁମକୁ କେରାଣ୍ଡି ମାଛ ଦେବି। ଏକଥା ଶୁଣି ସାରସ ଖୁସି ହେଇଗଲା ଓ ବିଲୁଆ ତଣ୍ଟିରୁ ତା ଲମ୍ବା ଥଣ୍ଟ ସାହାଯ୍ୟରେ ଲାଗିଥିବା ହାଡ଼ଟିକୁ ବାହାର କରିଦେଲା। ବିଲୁଆ ଆଶ୍ୱସ୍ତ ହେଲା, ଓହୋ, ବଞ୍ଚିଗଲି। ଏ ହାଡ଼ ଖଣ୍ଡକ ମୁଁ ପ୍ରାଣ ନେଲାଣି। ସାରସ କହିଲା, ହଉ ଠିକ୍ ଅଛି, ଏବେ ମୋ ପାଉଣା ଦିଅ। ସାରସ କଥା ଶୁଣି ବିଲୁଆ କହିଲା, କି ପାଉଣା? ଏଇ ଟିକିଏ କଥା ପାଇଁ ମୁଁ ପାଉଣା ଦେବି? ମୁଁ ଦେବିନି। ଆରେ ତୋ ଭାଗ୍ୟ ଭଲ, ତୁ ଯେତେବେଳେ ମୋ ପାଟିରେ ବେକ ପୂରେଇଥିଲୁ ମୁଁ ମୋ ପାଟି ବୁଝି ଦେଇନି, ନହେଲେ ତୋ ଗଣ୍ଡି ମୁଣ୍ଡ ଅଲଗା ହେଇଯାଇଥାନ୍ତା। ତା ପାଇଁ ତୁ ମୋତେ ଧନ୍ୟବାଦ ନ ଦେଇ ମୋତେ ପାଉଣା ମାଗୁଛୁ? ଯା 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 ଏଠୁ। ଏକଥା ଶୁଣି ବିଚରା ସାରସ ଆଉ କ'ଣ କରିପାରିବ? ନିରାଶ ହେଇ ଘରକୁ ଫେରିଲା। ପରଦିନ ବିଲୁଆର ପତଳା ଝାଡ଼ା ହେଲା, ଆଉ ଘରୁ ଉଠିପାରିଲା ନାହିଁ। କାଲି ଯେଉଁ ଅଜିଗିଳିଆ କରି ମଇଁଷି ମାଂସ ଖାଇଥିଲା ତାର ପରିଣାମ ଭୋଗୁଛି। ଯୋଗକୁ ସାରସ ସେଦିନ ପୁଣି ସେହି ବାଟ ଦେଇ ଯାଉଥିଲା। ଏଥର ବିଲୁଆ ଡାକିଲା, ସାରସ ଭାଇ, ଟିକିଏ ଶୁଣ। ମୁଁ ତୁମକୁ କାଲି ତମ ପାଉଣା ଦେଲିନି ବୋଲି ମୋ ଉପରେ ରାଗିଛ? ହେଲେ ସାରସ ଆଉ ଶୁଣିଲା ନାହିଁ। ବହୁ କାକୁତି ମିନତି ହେବାରୁ ସାରସ ପାଖକୁ ଗଲା। ବିଲୁଆ ସାରସକୁ ତା ରୋଗ ବିଷୟରେ କହିଲା ଏବଂ କହିଲା, ଏଥର କିନ୍ତୁ ସେ ନିଶ୍ଚିତ ତା ପାଉଣା ଦବ। ସାରସ ବିଲୁଆର ରୋଗ ଭଲ ହେବାକୁ ଗୋଟିଏ ଉପାୟ କହିଲା। କଅଁଳିଆ ଛନଛନିଆ ଧାନ ତଳି ଖାଇଲେ ପତଳା ଝାଡ଼ା ଭଲ ହେଇଯିବ। ସାରସ କଥା ମାନି ବିଲୁଆ ଯାଇ ଠିକ୍ ସେଇଆ ହିଁ କଲା ଓ କିଛି ସମୟ ପରେ ତା ଝାଡ଼ା ସମ୍ପୂର୍ଣ୍ଣ ଭଲ ହେଇଗଲା। ତା ପରଦିନ ସାରସ ପାଉଣା ପାଇଁ ଆସିଲା। ହେଲେ ବିଲୁଆ ଭାରି ଧୋକାବାଜ। ସେ କହିଲା, ତୁ ମୋର କ'ଣ କଲୁ କି? ବିଲକୁ ଯାଇ ତଳି ତ ମୁଁ ଖାଇଲି, ତେବେ ତତେ କାହିଁକି ପାଉଣା ଦେବି? ସାରସ ଭାରି ସରଳ ପକ୍ଷୀ। ସେ ବା ବିଲୁଆ ଭଳି ଜଣେ ଦୃଷ୍ଟ ଜୀବର କ'ଣ କ୍ଷତି କରିପାରିବ? କାନମୁଣ୍ଡ ଆଉଁସି ତା କାମରେ ଗଲା। ପିଲାମାନେ, ଯିଏ ତୁମର ଉପକାର କରୁଛି ତା ଉପକାର କେବେ ବି ଭୁଲ ନାହିଁ। କାହାକୁ କଥା ଦେଇ କଥା କେବେ ଟାଳ ନାହିଁ। କଥାରେ ଅଛି, ଏକା ମାଘକେ ଶୀତ ଯାଏନା। ଏଣୁ ପୁଣି ଯେବେ ତୁମର କେବେ ସାହାଯ୍ୟ ଲୋଡ଼ା ହେବ, ସେ ଆଉ ତୁମ ମୁହଁକୁ ଚାହିଁବ ନାହିଁ। ହଁ ପିଲାମାନେ, ଏ ଗୋଟିଏ ନୀତି ଶିକ୍ଷା ଗଳ୍ପ। ଲାଇକ୍ କରିବ, କମେଣ୍ଟ କରିବ ଓ ସେୟାର କରିବ।